ଜିଲ୍ଲା ଚିକିତ୍ସାଳୟରେ ବର୍ତ୍ତମାନ ଆମେ ଆସି ପହଞ୍ଚି। ଭାଇ, ମାଛ ଧରିବାକୁ ଯାଉଛି, ଟିକେ ନେଲେ। ଲୁଣା ମଝିରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଯିବା ପାଇଁ ସଗରିଆ ଦେଇକି ଆସିଲା ପରେ ରେଲୱେ କ୍ରସିଂଟା ପଡ଼େ। ରେଲୱେ କ୍ରସିଂ ପଡ଼ିଲା ପରେ ମୁଖ୍ୟ ଚିକିତ୍ସାଳୟକୁ ଯିବା ପାଇଁ ମୁଖ୍ୟ ଗେଟ୍ଟି ଦେଇକି ଗଲା ପରେ ଆମେ କେନ୍ଦ୍ରାପଡ଼ା ବଡ଼ ମେଡ଼ିକାଲ ଭିତରକୁ ଗଲୁ। ଆପଣମାନେ ଦେଖନ୍ତୁ ବାହାର ଦୃଶ୍ୟ। ହାତ ଦେଖେଇ ସାରିଲା ପରେ ଆମେ ଘରକୁ ଫେରି ଆସିଲୁ। ଆପଣମାନଙ୍କୁ ଇଏ ଆମ ବସପୁର ପୋଲ। ବସପୁର ପୋଲରେ ମୁଁ ଆସି ପହଞ୍ଚି, ପହଞ୍ଚିଲା ପରେ ଆମର ଏଇ ଯେଉଁ ନଈ ପାଣି, ବଢ଼ି ପାଣି ହେଇଛି, ତାର ଦୃଶ୍ୟ ଦର୍ଶକ ଦେଖନ୍ତୁ। ଏ ଆମ ବସପୁର ବ୍ରିଜ୍, ଏ ଯେଉଁ ଟର୍ଣ୍ଣିଂ ମୁଣ୍ଡ ପାଖରେ ଆମ ଗାଁ। ଆପଣମାନେ ଦେଖନ୍ତୁ। ଆଉ ସାଧାରଣତଃ ନଦୀମାନଙ୍କରେ ବର୍ଷା ଦିନେ ଗୋଳିଆ ପାଣି ଆସିଥାଏ। ଲୁଣା ନଦୀର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆମ ବସପୁର ପୋଲର ଏ ଦୃଶ୍ୟ, ବଢ଼ି ପାଣି ଆସିଛି। ଇଏ ଆମ କୁନି, ଆମ ଗାଁର ଗୋଟେ ପିଲା। ଆଉ ଗୋଟେ ଦେଖନ୍ତୁ, ଡେଇଁବ ବୋଲି ଆଶା କରୁଛି। ଭାଇ, ମାଛ ଧରିବାକୁ ଯାଉଛନ୍ତି, ଆମକୁ ଟିକେ ନେଲେ ହବନି? ସମ୍ଭାଳିବା କଥା କହିଲେ ଭାଇ, ସମ୍ଭାଳିବା କଥା କହିଲେ ଭାଇ। ଖାଲି ଗପ ଗପ ନା ନା, ମାଛ ଧରିବା ପାଇଁ ଯାଉଛନ୍ତି ଦି ଭାଇ। କୋଉଠି ବସେଇବା? ସେଇ ଆଗରୁ, ଆଗ ଝାପିରୁ ବୋଧେ ବସେଇବେ। ଆଉ ବଡ଼ ମାଛ ପଡୁଛନ୍ତି ନା ଆମର ଏମିତି ଛୋଟ? ବଡ଼ ମାଛ ପଡୁଛନ୍ତି ନା ଛୋଟ? 12 13 କିଲିଆ, 15 17 କିଲେ। ଏବେ ଧରିଥିଲୁ ଗୋଟେ 22 କିଲେ ରୋହି। ଭାଇ, କୋଉ ଯାଏଁ ଯିବେ ଆପଣ? ଯାଉଛୁ ମାଛ ଧରିବା ପାଇଁ। ଆଉ ଆହା, ଠିକ ଅଛି। ଜିଆ ଖୋଳା ମାଷ୍ଟର। ଘୋଡ଼ା ବାଳ ନା ବୁଧ ବାଳ, ମୁଁ ସୋଦିବି, ସତ କହୁଛି। ଲାଲା ବସନ୍ତିଆ। ଓଇ, କେତେ ଦେଖ ବେ, ଏଇ ଦେଖ ବେ, କ୍ୟାମେରାଟା ଭଲ ହିଁ ପକା। ବର୍ତ୍ତମାନ ଏଇ ଚୁଙ୍ଗୁଟି ଆମର ହାରରେ ଧଇଲେ ପିଲାମାନେ। ଭାଇଙ୍କ ବଞ୍ଚିରେ ସୁନ୍ଦର ମାଛଟି ପଡ଼ିଛି। ଆପଣମାନେ କମେଣ୍ଟ କରି କୁହନ୍ତୁ ଏ ମାଛର ନାଁ କ'ଣ। ଏସବୁ ମାଛ ପିଲାମାନେ ଧରିଛନ୍ତି। ଇନ୍ଦ୍ରଧନୁଟି ପଡ଼ିଛି, ବହୁତ ସୁନ୍ଦର, ଅତି ସୁନ୍ଦର ଦେଖାଯାଏ ଇନ୍ଦ୍ରଧନୁ। ପ୍ରବଳ ବର୍ଷା ହେଉଛି, ଆପଣମାନେ ଦେଖନ୍ତୁ, ବହୁତ ଜୋରରେ ବର୍ଷା ହେଉଛି ଆଜି। ପ୍ରବଳ ଜୋର ମୌସୁମୀ ବାୟୁର ପ୍ରଭାବ ଆଜି, ପବନ ସହିତ ବର୍ଷାର। ହାଏ, ଭାଇର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କର, ଆଉ ସେୟାର ବି କର। ଭାଇ, ମୋ ବଡ଼ ଭାଇ ପାଖରେ ମୁଁ ଦେଖା କରିବାକୁ ଆସିଥିଲି। ଆପଣମାନେ ଟିକେ ସହଯୋଗ ଦେଲେ ମୁଁ ଟିକେ ସାହାଯ୍ୟ, ମାନେ ଭଲ ପାଇବା ଦେଖାନ୍ତୁ। ଆଉ